ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବଡ଼ମୂଳା ପଞ୍ଚାୟତର ବଡ଼େ ଗ୍ରାମଠାରେ ପାରମ୍ପରିକ ପାଠ ବାଲିଯାତ୍ରା ମାର୍ଚ୍ଚ 12 ତାରିଖଠାରୁ ଆରମ୍ଭ ହୋଇଛି। ପାଠ ବାଲିଯାତ୍ରା ମେ ମାସ 27 ତାରିଖ ଦିନ ଶେଷ ହେବ ବୋଲି ସୂଚନା ମିଳିଛି। ପାଠ ବାଲିଯାତ୍ରା ସର୍ବପ୍ରଥମେ ଭୀମା ଦେବତାଙ୍କୁ ଆରାଧନା କରି ପାରମ୍ପରିକ ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଥାଏ। ଆଖପାଖ ଅଞ୍ଚଳର ଗାଦି, ବିମାନ, ଦେବାଦେବୀ ଏବଂ ଶିରାମାନେ ବଡ଼େ ଗ୍ରାମଠାରେ ଏକତ୍ରିତ ହୁଅନ୍ତି। ଗ୍ରାମର ହୁଣ୍ଡି ମନ୍ଦିରଠାରେ ଏକତ୍ରିତ ହେଲା ପରେ ଫୁଲ, ଚନ୍ଦନ, ନଡ଼ିଆ, କଦଳୀ, ଚାଉଳ ଏବଂ ଧୂପ ଦେଇ ପୂଜା କାର୍ଯ୍ୟ ଆରମ୍ଭ ହୋଇଥାଏ। ପୂଜା ସମ୍ପୂର୍ଣ୍ଣ ପରେ ଗାଦି, ବିମାନ, ଦେବାଦେବୀ ଏବଂ ଶିରାମାନେ ପୋଷାକ ଅଳଙ୍କାର ପରିଧାନ କରି ସଜବାଜ ହୋଇ ଘଣ୍ଟ ବାଜା ସହିତ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ ଲୋକମାନଙ୍କ ପ୍ରବଳ ଭିଡ଼ ଜମିଥିଲା। ଏହି ଯାତ୍ରାରେ ଶହ ଶହ ସଂଖ୍ୟାରେ ମହିଳାମାନେ ଦେବୀଙ୍କ ଆଶ୍ରୟ ହେବା ପରେ ନାଚ କରିଥିବାର ସହିତ କଣ୍ଟା ଦୋଳିରେ ବସି ଝୁଲିଥିବାର ଦେଖିବାକୁ ମିଳିଥାଏ। ଲୋକମାନଙ୍କ ବିଶ୍ୱାସ ଅଛି, ପାଠ ବାଲିଯାତ୍ରାରେ ଦେବାଦେବୀଙ୍କ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଏହି ଯାତ୍ରାରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଠାରୁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଥିବାର ଦେଖିବାକୁ ମିଳିଥାଏ। ଏହି ପାଠ ବାଲିଯାତ୍ରା ଦୀର୍ଘ 20 ବର୍ଷ ପରେ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।